ମରିବନି ମଣିଷ। 2030 ସୁଦ୍ଧା ଅମରତ୍ୱ ଲାଭ କରିବ ମଣିଷ। ଗୁଗଲ ସାଇଣ୍ଟିଷ୍ଟ କ୍ରୁଜୁଏଲଙ୍କ ଭବିଷ୍ୟବାଣୀ। ଜନ୍ମ ଥିଲେ ମୃତ୍ୟୁ ଅଛି, ହେଲେ ଯଦି କିଏ କହେ ଆମେ ସବୁଦିନ ପାଇଁ ବଞ୍ଚିପାରିବା ତାହେଲେ କେମିତି ଲାଗିବ? ନିଶ୍ଚୟ ଏହା ଏକ ଅଦ୍ଭୁତ କଥା, କାରଣ ମୃତ୍ୟୁ ହିଁ ଏକମାତ୍ର ସତ୍ୟ। କିନ୍ତୁ ଏବେ ଯେଉଁ ଖବର ଆସିଛି ତାହା ମୃତ୍ୟୁର ସତ୍ୟକୁ ବଦଳାଇ ଦେଇଛି, ବଦଳାଇ ଦେଇଛି ମୃତ୍ୟୁର ଅର୍ଥକୁ। ଅର୍ଥାତ୍ 2030 ସୁଦ୍ଧା ମଣିଷ ଅମରତ୍ୱ ଲାଭ କରିବ, ଏହା ଆମେ କହୁନାହୁଁ, ପୂର୍ବତନ ଗୁଗଲ ସାଇଣ୍ଟିଷ୍ଟ ରେ କୁର୍ଜୁଏଲ ଏପରି ଭବିଷ୍ୟବାଣୀ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁର୍ଜୁଏଲ 147ଟି ଭବିଷ୍ୟବାଣୀ କରିଛନ୍ତି, ଯାହା ଭିତରୁ 86% ସତ୍ୟ ହୋଇସାରିଲାଣି। 1999ରେ ନ୍ୟାସନାଲ ମେଡାଲ ଅଫ୍ ଟେକ୍ନୋଲୋଜି ହାସଲ କରିଥିବା ଏହି ପୂର୍ବତନ ଗୁଗଲ ବୈଜ୍ଞାନିକ 2005ରେ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାଁ ଥିଲା ଦ ସିଙ୍ଗୁଲାରିଟି ଇଜ୍ ନିୟର। ଏହି ପୁସ୍ତକରେ ସେ ମଣିଷର ଅମରତ୍ୱକୁ ନେଇ ଭବିଷ୍ୟବାଣୀ କରିଛନ୍ତି। 2030ରେ ମଣିଷ ମୃତ୍ୟୁ ଉପରେ ବିଜୟଲାଭ କରିବ ବୋଲି ଦାବି କରିଛନ୍ତି। ତେବେ ଏହି ଅସମ୍ଭବକୁ ସମ୍ଭବ କରିବ ନାନୋ ଟେକ୍ନୋଲୋଜି। ନାନୋ ବୋଟ୍ସକୁ ରୋବୋଟିକ୍ସ ଜନ୍ମ ଦେବ, ଯିଏ ମଣିଷର ବୟସ ବଢ଼ିବାକୁ ଦେବ ନାହିଁ। ବୟସ ବଢ଼ିବା ସହ ଯେଉଁ ଜୀବକୋଷ ନଷ୍ଟ ହୋଇଥାଏ ତାକୁ ନିୟମିତ ଭାବରେ ପୁନର୍ଜୀବିତ କରିବ ଏହି ନାନୋ ବୋଟ୍ସ, ଫଳରେ ମଣିଷକୁ ଆଉ ବାର୍ଦ୍ଧକ୍ୟ ଛୁଇଁ ବି ପାରିବନି। ଜେନେଟିକ୍ସ, ରୋବୋଟିକ୍ସ, ନାନୋ ଟେକ୍ନୋଲୋଜି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିକୁ ପ୍ରୟୋଗ କରି ଟେକ୍ନୋଲୋଜିରେ ଦ୍ରୁତ ପରିବର୍ତ୍ତନର ପ୍ରଭାବ ମଣିଷ ଜୀବନ ଉପରେ ପଡ଼ିବ, ଫଳରେ ମଣିଷ ଯେତିକି ବର୍ଷ ଜୀଇଁବାକୁ ଚାହିଁବ ସେତିକି ସମୟ ଜୀବିତ ରହିପାରିବ। 75 ବର୍ଷୀୟ କମ୍ପ୍ୟୁଟର ସାଇଣ୍ଟିଷ୍ଟ କୁର୍ଜୁଏଲ 1999ରେ ଟେକ୍ନୋଲୋଜି କ୍ଷେତ୍ରରେ ନ୍ୟାସନାଲ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। କୁର୍ଜୁଏଲ ପ୍ରଥମ କରି CCD ଫ୍ଲାଟ୍ ବେଡ୍ ସ୍କାନର ବିକାଶ କରିଥିଲେ। 2012ରେ ଗୁଗୁଲର ଡିରେକ୍ଟର ଅଫ୍ ଇଞ୍ଜିନିୟରିଂ ଦାୟିତ୍ୱ ଗ୍ରହଣ କରିଥିଲେ ସେ। ଆମେରିକାର 3 ରାଷ୍ଟ୍ରପତିଙ୍କ ଦ୍ୱାରା 13ଟି ଡକ୍ଟରେଟ୍ ପୁରସ୍କାରରେ କୁର୍ଜୁଏଲ ସମ୍ମାନିତ ହୋଇଛନ୍ତି। ମଣିଷ ଅମର ହେବା ଲାଗି ଯେଉଁ ସ୍ୱପ୍ନ ଦେଖିଥିଲା ତାହା ଆଗାମୀ 7 ବର୍ଷ ମଧ୍ୟରେ ପୂରା ହେବାକୁ ଯାଉଛି, ଏହା କେବଳ ନାନୋବୋଟ୍ସ ମାଧ୍ୟମରେ ସମ୍ଭବପର ହେବ ବୋଲି କୁର୍ଜୁଏଲ ତାଙ୍କର ପୁସ୍ତକ ଜରିଆରେ କହିବା ପରେ ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷେ ଅମରତ୍ୱ ଲାଭ କରିବା ସକାଶେ ବିଜ୍ଞାନଗାରରେ ବୈଜ୍ଞାନିକମାନଙ୍କ ପକ୍ଷରୁ ଅନେକ ପ୍ରକାର ଗବେଷଣା କରାଯାଉଥିଲେ ମଧ୍ୟ କୌଣସିଥିରେ ଅଦ୍ୟାବଧି ସଫଳତା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।